ଶିକ୍ଷକଙ୍କ ବଦଳିକୁ ବିରୋଧ କରି ସ୍କୁଲ ଗେଟ୍ରେ ତାଲା ପକାଇଲେ ଛାତ୍ରଛାତ୍ରୀ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ ସର୍ବପୁରାତନ କୋରୁଆ ସରକାରୀ ଉଚ୍ଚ ବିଦ୍ୟାଳୟ ମୁଖ୍ୟ ଫାଟକ ସାମ୍ନାରେ ଛାତ୍ରଛାତ୍ରୀ ଧାରଣାରେ ବସିଛନ୍ତି। ଗତ କିଛିଦିନ ତଳେ ସମ୍ପୃକ୍ତ ଶିକ୍ଷକ ସୁମିନ୍ଦ୍ର ସେଠୀ ଛାତ୍ରୀମାନଙ୍କୁ ଖରାପ ବ୍ୟବହାର କରୁଥିବା ନେଇ ଉଚ୍ଚସ୍ତରୀୟ ଅଭିଯୋଗ ହୋଇଥିଲା। ବଡ଼ ଅଭିଯୋଗ ଆସିଥିଲା। ଏହାର ତଦନ୍ତ କରି ଜିଲ୍ଲା ଶିକ୍ଷାଧିକାରୀ ତାଙ୍କୁ ବଦଳି କରିଥିଲେ। ଗତକାଲି ପ୍ରଧାନ ଶିକ୍ଷକ ତାଙ୍କୁ ରିଲିଭ୍ କରିଥିଲେ। ତେବେ ଆଜି ସକାଳେ ବିଦ୍ୟାଳୟର ମୁଖ୍ୟ ଫାଟକରେ ତାଲା ପକାଇ ସମ୍ପୃକ୍ତ ଶିକ୍ଷକଙ୍କୁ ଫେରାଇ ଆଣିବାକୁ ଛାତ୍ରଛାତ୍ରୀ ଧାରଣା ଦେଇଛନ୍ତି। ସେମାନେ କହିଛନ୍ତି ସାର୍ ଜଣେ ଭଲ ଶିକ୍ଷକ ଥିଲେ, ତାଙ୍କୁ ଫେରାଇ ଅଣାଯାଉ। ଆମ ବାଦଲ ସାର୍ ଦୀର୍ଘ ଦିନ ଧରି ଆମ ସ୍କୁଲରେ ଥିଲେ, ସେଥିପାଇଁ ତାଙ୍କୁ ଆମେ କାଲି ଶୁଣିଲୁ କି ସାର୍ ଟ୍ରାନ୍ସଫର ହୋଇଯାଇଛନ୍ତି, ସେଥିପାଇଁ ଆମେ ଆନ୍ଦୋଳନ କରୁଛୁ କି ପୁନଶ୍ଚ କେମିତି ସାର୍ ଆମ ବିଦ୍ୟାଳୟରେ ଉପସ୍ଥିତ ହେଲେ। ସ୍କୁଲରେ ବାଦଲ ସାର୍ ରହିଥିଲେ, ବହୁତ ଭଲ ଭଲ ସାର୍ ରହିଥିଲେ, ତାଙ୍କୁ ମିଛ ଆଲିଗେସନ୍ କରିକି ତାଙ୍କ ନାଁରେ ତାଙ୍କୁ ବଦଳି କରାଯାଇଛି। ମୁଁ ପିଲାଙ୍କୁ ଡାକିକି ବୁଝେଇଲି, ମୁଁ ସାର୍ଙ୍କ ସହିତ ମୁଁ କଥା ହେଇଛି ସେ କହିଛନ୍ତି ନୂଆ ଟିଚର ଦେବେ, ତେଣୁ ତମେ ସମସ୍ତେ ଆସ, କ୍ଲାସ୍ କର କ୍ଲାସ୍କୁ ଆସ, ସେମାନେ ରାଜି ହେଉନାହାନ୍ତି କ୍ଲାସ୍ ଆସିବାକୁ। ଶିକ୍ଷକ କ'ଣ ପାଇଁ ବଦଳି କରାଗଲା? ସେ ତାଙ୍କ ନାଁରେ ଗୋଟେ କ'ଣ ଆଲିଗେସନ୍ ଆସିଥିଲା, ସେ ଆଲିଗେସନ୍ ବଳରେ ସାର୍ ତାଙ୍କୁ ଟ୍ରାନ୍ସଫର୍ କରିଛନ୍ତି, ତେଣୁ ସେଇ ଲାଇଟ୍ରେ ଆମେ ତାଙ୍କୁ ରିଲିଭ୍ କରିଛୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।